ଏଭଳି ପରିସ୍ଥିତି ଦୁର୍ଭାଗ୍ୟଜନକ। ଏଭଳି ପରିସ୍ଥିତି ସୃଷ୍ଟି ନକରି ମଧ୍ୟ ସମସ୍ୟା ସମାଧାନ ହୋଇପାରିଥାନ୍ତା। ସେଦିନ ଜିଲ୍ଲା ପରିଷଦରେ ଯାହା ଘଟିଗଲା ତାକୁ ମଧ୍ୟ ରୋକାଯାଇପାରିଥାନ୍ତା, କିନ୍ତୁ ପ୍ରଶାସନ ସ୍ତରରେ କିଛି ମୋତେ କହୁଥିଲେ ଯଦି ଆପଣ ଉପସ୍ଥିତ ଥାନ୍ତେ ଏଭଳିଆ ଘଟଣା ଘଟିନଥାନ୍ତି। ମୁଁ କହିଲି ହୁଏତ ପ୍ରଶାସନ କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସେ ଚାହିଁଲେନି ଯେ ମୁଁ ଉପସ୍ଥିତ ରହେ, ମୁଁ ତ କହୁଥିଲି ଉପସ୍ଥିତ ରହିବା ପାଇଁ, କିନ୍ତୁ ତିନି ମହଲା ଉପରକୁ ଚଢ଼ିବା ପାଇଁ ଡାକ୍ତର ମୋତେ ମନା କରିଛି। ସେଇଥିପାଇଁ ଆଗରୁ ମୁଁ ଜଣାଇ ଦେଇଥିଲି, ଅନ୍ୟ କୌଣସି ହଲ୍ରେ ହୋଇଥିଲା ମୋର ଉପସ୍ଥିତି ନିଶ୍ଚିତ ହୋଇଥାନ୍ତା। ଏବଂ ଯାହା ସବୁ ଘଟିଗଲା ଜିଲ୍ଲା ପରିଷଦ ବୈଠକରେ ତା ଆଦୌ ଘଟିନଥାନ୍ତା, ସରକାରୀ ଅଫିସମାନେ ଯଥାର୍ଥରେ କହିଛନ୍ତି, ଏବଂ ତାର ପ୍ରତିବାଦ କରିବାର ବି ପ୍ରଶ୍ନ ଉଠୁନଥିଲା। ଜିଲ୍ଲା ପାଇଁ ଇଏ ଶୁଭ ସୂଚନା ନୁହେଁ, ଏହାକୁ ଆମେ ସହଜରେ ଏଡ଼େଇ ଯାଇପାରିଥାନ୍ତୁ।